ଭାଙ୍ଗିଗଲା ପଦ୍ମପୁର କଣ୍ଠେଶ୍ୱର ଡ୍ୟାମ୍। ପାଞ୍ଚ ବର୍ଷ ତଳେ ସରିଥିଲା କାମ, ପାଞ୍ଚ ବର୍ଷ ପରେ ଧୋଇଗଲା ଡ୍ୟାମ୍। ପିସି ମଷ୍ଟପ୍ର ଉଡ଼ିଲା ଧଜା, କିଏ ଖାଇଗଲା ଟଙ୍କା, ଏସ୍ଡିଓ ଯନ୍ତ୍ରୀ ନା ମନ୍ତ୍ରୀ, ଜବାବ ଦେବେ କି ରାଜ୍ୟ ସରକାର, ଜବାବ ଦେବେ କି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ବରଗଡ଼ ପଦ୍ମପୁରର ଏହି କଣ୍ଠେଶ୍ୱର ଡ୍ୟାମ୍ର ଇଏ ହେଉଛି ବର୍ତ୍ତମାନର ସ୍ଥିତି। ଡ୍ୟାମ୍ ଭାଙ୍ଗି ଚାଷ ଜମିରେ ପଶିଲା ପାଣି ଓ ବାଲି, ଫସଲ ନଷ୍ଟ। 2012 ମସିହାରେ ଆରମ୍ଭ ହୋଇଥିଲା ଡ୍ୟାମ୍ର ନିର୍ମାଣ କାମ, ପାଞ୍ଚ ବର୍ଷ ଲାଗିଲା ତିଆରି ହେବାକୁ। 2016-17 କାମ ଶେଷ ହେଲା ଆଉ ଠିକ୍ ପାଞ୍ଚ ବର୍ଷ ପରେ ଇଏ ହେଉଛି ଡ୍ୟାମ୍ର ଅବସ୍ଥା। ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, 3-4 ଜଣ ଠିକାଦାର ପର୍ଯ୍ୟାୟକ୍ରମେ ଏହି କାମ କରିଥିଲେ ଆଉ ଏସବୁ ଠିକାଦାର ବିଜେଡି ଦଳର। ଏମ୍ଆଇ ଡିଭିଜନର ଏସ୍ଡିପିଓଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଅଧିକାରୀଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଖାଲି ଅଫିସରମାନେ ଚାନ୍ଦା ଖାଇନାହାନ୍ତି, ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚିଛି ଭାଗ, ପିସି କାରବାର ହୋଇଛି। ରାଜ୍ୟ ସରକାରଙ୍କ ପିସି ମଷ୍ଟପ୍ର ଉଡ଼ିଲା ଧଜିଆ, ତଳଠୁ ଉପର ସମସ୍ତେ ସାମିଲ ପିସି କାରବାରରେ, ଯାହାର ଫଳ ହେଲା ଡ୍ୟାମ୍ର ଏହି ଅବସ୍ଥା। ନିର୍ମାଣର ମାତ୍ର ପାଞ୍ଚ ବର୍ଷ ଭିତରେ ଧୋଇଗଲା ଡ୍ୟାମ୍। ଆଉ ତ ମରୁଡ଼ି ହୋଇଥିଲା ଡ୍ୟାମ୍ରେ, ମୋଟେ ପାଣି ନେଇଥାଏ, ଚାଷ ତ ମୋଟେ ନେଇ ହେଇପାରେ। ଏଥର ଯେତେବେଳେ ପାଣି ଭରିଗଲା, ସମସ୍ତେ ଚାଷୀମାନେ ଟିକେ ଅନ୍ୟ ଅନ୍ୟ ଚାଷ କରବାର୍ ଲାଗି ହିସାବ କିତାବ କଲେ ଆଉ ଚାରାମାନେ କରିଛନ୍, ଯଦ୍ୱାରା କି କାଲି ରାତି 9 ବଜେ ଟିକେ ହଠାତ୍ ଡ୍ୟାମ୍ଟା ଇନ ଭାଙ୍ଗିଗଲା। ଯେନ୍ଟାକି ଡ୍ୟାମ୍ ହେଲା ଦିନୁ ଇଟା ଧୀରେ ଧୀରେ କରି ପାଣି ଝରୁଥିଲା, ସେଟା ଆମେ ବାରମ୍ବାର କମ୍ପ୍ଲେନ୍ କରି ଆସୁଥିଲୁ, ସେ ଆସୁଥିଲେ ଦେଖୁଥିଲେ ଆର୍ ବି ତାର ବ୍ୟବସ୍ଥା କିଛି ନି କରୁଥାଏ। କଣ୍ଠେଶ୍ୱରପୁର ମାଟିବନ୍ଧରେ ସରକାରଙ୍କ ନିର୍ଦ୍ଧାରଣ ଅନୁସାରେ 320 ହେକ୍ଟର ଜମି ଜଳସେଚିତ ହୋଇଥାଏ। ସେପ୍ଟେମ୍ବର ମାସରେ ଲଘୁଚାପ ଯୋଗୁଁ ମାଟିବନ୍ଧରେ ପାଣି ଭର୍ତ୍ତି ହୋଇଥିଲା, ଯାହା କିଛି ଧାନ ବଞ୍ଚିଥିଲା ଏହି ଡ୍ୟାମ୍ର ପାଣିରେ ଚାଷ କରିବା ପାଇଁ ଆଶା ରଖିଥିଲେ ଚାଷୀ। ହେଲେ ଡ୍ୟାମ୍ଟି ଭାଙ୍ଗିଯିବାରୁ 4 ଖଣ୍ଡ ଗାଁର ଜମିରେ ପାଣି ଓ ବାଲି ପଶିଛି, ବହୁ କ୍ଷୟକ୍ଷତି ହୋଇଛି। ମାଟିବନ୍ଧରେ ଦୁର୍ବଳତା ଥିବା ନେଇ ଅଞ୍ଚଳର ଚାଷୀମାନେ ବିଭାଗୀୟ ଅଧିକାରୀଙ୍କୁ ବହୁବାର ଜଣାଇଥିଲେ, କୌଣସି କାମ ହୋଇନଥିଲା, ଫଳରେ ଘଟିଗଲା ଏଭଳି ଦୁର୍ଘଟଣା। ଡ୍ୟାମ୍ର ଆଗରୁ ଥିଲା ଛୋଟ ଛୋଟ ନାଲା ହେଇକିରି, ଏଡ଼େ ଏଡ଼େ ନାଲା ହେଇକିରି ସେ ପାନ୍ ବାହାରୁଥିଲା, ସେଟା ଅଫିସରକେ କହି କହି ଆମେ ସରକାରୀ ବାଲିକୁ ସେମାନେ କେବେ ଆମର କଥା ନାଇଁ ଶୁଣୁଥିଲେ, ତେରୁ ବହୁତରେ କହିଲୁ ତାକର ନେଇକି ଯାଇକରି ବି ଲେନ୍ଦା ଏନ୍ଦା ବୋଲିକରି, ଦେଖୁନ୍ ଏଇଟା ପଥର ଗଦା ହେଇଛି ପେଚିଂ କରବାର୍ ଲାଗି, ସେ ପଥରକେ ବି ଦାନା ପଇସା ଦିଅ ଯେ ଆମେ ପେଚିଂ ହେଲେ କରମୁ ବୋଲି, ଯେନ୍ ଠିକାଦାରକେ ଦିଆ ହେଇଥିଲା ସେ ଠିକାଦାର କର୍ମି ବୋଲା ଯେ ସେ ପଇସା ବି ନେଇ ଦେଲେ, ବୋଲେ ସେଟା ବି ପଡ଼ି ରହିଯାଇଛି, ବୋଲେ ସେଦିନ ଅଫିସର ବାଲି ଏଇଟା ସବୁ କ୍ଷତି କଲେ ଆମକେ, 3 ଖଣ୍ଡ ଗାଁ ଚାଷୀକେ ପୁରା ଧାନ ଇହାଦେ ମାରି ଦେଇଛନ୍। ରାଜ୍ୟ ସରକାର ଏହି ଘଟଣାକୁ କେତେ ଗୁରୁତର ସହ ନେଉଛନ୍ତି, ଜବାବ ରଖିବେ କି ଜଳସମ୍ପଦ ମନ୍ତ୍ରୀ, କେବେ ହେବ ଠିକାଦାର ଓ ଯନ୍ତ୍ରୀଙ୍କ ବିରୋଧରେ FIR, କେବେ ହେବ ଗିରଫଦାରୀ? ମୋ ସରକାର ମାନେ ଲୋକଙ୍କ ଅର୍ଥରେ ଜନସେବା, ଲୋକଙ୍କ ଟଙ୍କାରେ ନିର୍ମାଣ ହେଉଛି ଏସବୁ ଡ୍ୟାମ୍, କିନ୍ତୁ ପର ତରକାରୀରେ ମଙ୍ଗଳବାର ଓଷା କରୁଥିବା ବାବୁ କେବେ ବନ୍ଧା ହେବେ, କେବେ ବନ୍ଧା ହେବେ ସେହି ଠିକାଦାର ଓ SDO ଯେଉଁମାନଙ୍କ ନାଁରେ ଟଙ୍କା ଖାଇବାର ଆସିଛି ସାଂଘାତିକ ଅଭିଯୋଗ। ମାନେ ଅବସ୍ଥା ପୁରା ସାଂଘାତିକ ଆମର, ଏଇଟା ଯେନ୍ ଆଶା କରିଥିଲୁ, ଏବେ ନିକଟରେ ଆମର ଅତର୍ଲା ଗାଁରେ ଗୋଟେ ପ୍ରକାର ମିଟିଂଟେ କରିକିରି ଆମର ଚାଷୀମାନେ ପାନ୍ ନେମୁ ବୋଲିକରି ଯୋଜନାଟେ କରିଥିଲୁ, ଆର୍ ସେ ସମୟରେ ଭାଙ୍ଗିଗଲା, ମାନେ ଏନ୍ତା ଖରାପ ଲାଗୁଛେ, ଭାବିନି ହେବାର କିଛି କହିନି ହେବାର, ଇତାର ଲାଗି କୌଣସି ପ୍ରକାର ଭାଷା ବି ନେଇନ ମୋର ନ। ଏଟା ଆକ୍ଚୁଆଲି ପୁରୁଣା ଆଗରୁ ଭାଙ୍ଗି ଯାଇଥିଲା, ଆଉ ଭାଙ୍ଗିଗଲା ପୁଣି ନୂଆ କରି କରିବା, ଆଉ ଆକ୍ଚୁଆଲି ବି ସେମିତି ହେଇଥାନ୍ତା, ମାନେ ଷ୍ଟ୍ରକ୍ଚରଟା ଏତେ ଭଲ ନଥିଲା, ନୂଆ ଡିଜାଇନ ହେଇକି ହବ ଆଉ ପୁରା ନୂଆ କରି କରିବା, ନୂଆ ଷ୍ଟ୍ରକ୍ଚର କରିବା। 2012 ମସିହାରେ ଏଇ ଡ୍ୟାମ୍ର କାମ ଯେତେବେଳେ ଆରମ୍ଭ ହୋଇଥିଲା ବ୍ୟୟ ଅଟକଳ ଥିଲା 2 କୋଟି ଟଙ୍କା, ପରବର୍ତ୍ତୀ ସମୟରେ ମରାମତି କାମ ପାଇଁ ଆସିଥିଲା ଆଉ 1 କୋଟି ଟଙ୍କା, କିନ୍ତୁ କାମ କେମିତି ହୋଇଛି ତା ଏ ଦୃଶ୍ୟରୁ ସ୍ପଷ୍ଟ ହୋଇଯାଉଛି। ନେତା ମନ୍ତ୍ରୀ ସରକାରୀ ଅଫିସର ଠିକାଦାରଙ୍କ ମିଲିଭଗତରେ ହୋଇଛି ଟଙ୍କା ଲୁଟ। ବ୍ରିଟିଶ ଅମଳର ଡ୍ୟାମ୍ ଏବେ ବି କାମ କରୁଥିବା ବେଳେ ମାତ୍ର 5 ବର୍ଷ ଭିତରେ କେମିତି ଭାଙ୍ଗିଗଲା ଡ୍ୟାମ୍, ଉତ୍ତର ରଖିବେ କି ଜଳସମ୍ପଦ ମନ୍ତ୍ରୀ, ଉତ୍ତର ରଖିବେ କି ରାଜ୍ୟ ସରକାର? ବରଗଡ଼ ପଦ୍ମପୁରରୁ ଆଦର୍ଶ ନାଥଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।